ଅଧୁନା ଲକ୍ଷ୍ୟ କରାଯାଏ, ମେଣ୍ଢା ମାଂସର ଆଦର ତଥା ତାର ବଜାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ଚାଷୀ ଭାଇମାନେ ମଧ୍ୟ ମେଣ୍ଢା ପାଳନ କରି ନିଜର ଆୟ ବୃଦ୍ଧି କରିବାକୁ ବହୁଳ ମାତ୍ରାରେ ଆଗ୍ରହ ପ୍ରକାଶ କଲେଣି। ଜଣେ ସଫଳ ମେଣ୍ଢା ପାଳକ ଭାବରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଝିଣ୍ଟି ଶାସନ ନିବାସୀ ଶ୍ରୀ ଜଗନ୍ନାଥ ନାୟକ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏକଦା ଜଣେ ଦକ୍ଷ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ ଚାକିରି କରିଥିବା ଶ୍ରୀ ନାୟକ ଚାକିରି ଛାଡ଼ିଦେଇ ଗାଁକୁ ଫେରିଆସି ନିଜର ଧର୍ମପତ୍ନୀ ଶ୍ରୀମତୀ ଲିପିକା ମହାନ୍ତିଙ୍କ ସହ ମିଶି ଆମ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ସହାୟତା ତଥା ପ୍ରୋତ୍ସାହନରେ ମେଣ୍ଢା ପାଳନ କରି ଏବେ ନିଜର ଜୀବିକା ନିର୍ବାହ କରୁଛନ୍ତି। Electrical engineer as a technical telecom ସେକ୍ଟରରେ 15 ବର୍ଷ କାମ କଲା ପରେ ଲୋକମାନଙ୍କ ମନରେ ଯେଉଁ ଘୃଣା ଭାବ ଥିଲା ଯେ ଚାଷ ପ୍ରତି, ସେଇଟାକୁ ଚେଞ୍ଜ କରିବା ପାଇଁ ମୁଁ ଏଗ୍ରିକଲଚର ଫାର୍ମିଂ ଓ ସିପ୍ ଫାର୍ମିଂରେ ଏଣ୍ଟର କରେଇଲି। 100ଟି ସିପ୍ ପାଳନ କରୁଛନ୍ତି ଆପଣ, ପ୍ରତି ବର୍ଷକୁ 4ରୁ 4.5 ଲକ୍ଷ ଟଙ୍କା ଇଜିଲି ଆପଣ ଗେନ୍ କରିପାରିବେ। ଯେ ପିଲାଦିନେ କହନ୍ତି, ଯଦି ପାଠ ନ ପଢ଼ିଲୁ ତାହେଲେ ମେଣ୍ଢା ଛେଳି ଜଗିବୁ। ମୁଁ ସେଇଟାକୁ ଚେଞ୍ଜ କରିବା ପାଇଁ ଗୋଟେ ଶିକ୍ଷିତ ଲୋକ ବି ଚାଷ କରିପାରିବ ଆଉ ସେ ଚାଷଟା କିଛି ଗୋଟେ ହୀନ ଜିନିଷ ନୁହେଁ ଯେ ଲୋକ ତାକୁ ହୀନ ଦୃଷ୍ଟିରେ ଦେଖିବେ। ଏବେ ଏହି କରୋନା ମହାମାରୀ ସମୟରେ ଆମ ରାଜ୍ୟର ପ୍ରବାସୀ କର୍ମଜୀବୀ ଓ ଚାଷୀ ଭାଇମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇ ସେମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ତଥା ମେଣ୍ଢା ମାଂସର ବଜାର ଚାହିଦା ପୂରଣ ନିମନ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ଜରିଆରେ ଜାତୀୟ ପ୍ରାଣୀଧନ ମିଶନ ଆନୁକୂଲ୍ୟରେ ମେଣ୍ଢା ପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମେଣ୍ଢା ଛୁଆ ଏବଂ ଆନୁଷଙ୍ଗିକ ଖର୍ଚ୍ଚକୁ ମିଶାଇ ୟୁନିଟ୍ ପିଛା ବ୍ୟୟ ଅଟକଳ 66,000 ଟଙ୍କା ଧାର୍ଯ୍ୟ କରାଯାଇଛି। ମେଣ୍ଢା ପାଳନ ନିମନ୍ତେ ଆମ ସରକାର ପ୍ରତ୍ୟେକ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 59,400 ଟଙ୍କା ରିହାତି ଆକାରରେ ଯୋଗାଇ ଦେବେ। ଏହି ଯୋଜନାରେ ସାମିଲ ହେଇ ମେଣ୍ଢା ପାଳନ କରିବା ନିମନ୍ତେ ହିତାଧିକାରୀମାନେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରି ସବିଶେଷ ବିବରଣୀ ପାଇପାରିବେ ତଥା ନିର୍ଦ୍ଧାରିତ ଆବେଦନ